ଆଜି ଶୁଣିବା ବିଜୟ ମିଶ୍ରଙ୍କ ରଚିତ ଏକାଙ୍କିକା ଭାଲୁ ଉପଦ୍ରବ। ଗୋଟିଏ ବସାଉଠା କରିବା ଘର ବୋଲି ମଞ୍ଚଟିକୁ ଧରି ନିଆଯାଇପାରେ। ଖଟିଆଟିଏ ପଡ଼ିଛି ଗୋଟେ କୋଣକୁ, ଆଉ ଗୋଟାଏ କୋଣରେ ଛୋଟ ଟିପଏଟିଏ ଉପରେ ଟିଭି ଓ ରେଡ଼ିଓଟିଏ। କାନ୍ଥରେ ବ୍ରୁସ୍ଲି ଠାରୁ ଆରମ୍ଭ କରି ଯାବତୀୟ ଅଭିନେତ୍ରୀ ଏବଂ ଅଭିନେତାମାନଙ୍କର ବିଜ୍ଞାପନ କାଗଜ ମରାଯାଇଛି। ଗୋଟିଏ ଯୋଡ଼େ ଚେୟାର ଇତସ୍ତତ ରହିଛି, ଗୋଟିଏ ପାଖକୁ କୁସ୍ତି କରିବାର ସରଞ୍ଜାମ। ଦୃଶ୍ୟ ଆରମ୍ଭରେ ରେଡ଼ିଓଟି ଖୁବ୍ ଚଢ଼ା ସ୍ୱରରେ ବାଜୁଛି। ମଞ୍ଚର ପ୍ରାୟ ମଝାମଝି ସମ୍ମୁଖକୁ ଶୀର୍ଷାସନରେ କୈଳାସ। ସୁରେଶ ଦୁଇ ହାତରେ ଦୁଇଟା ମୁଗୁର ଭାଙ୍ଗୁ ଭାଙ୍ଗୁ ବାରମ୍ବାର ଗୋଟାଏ ଦିଗରୁ ପ୍ରବେଶ କରି ଅନ୍ୟ ଦିଗରେ ପ୍ରସ୍ଥାନ କରୁଛି ଏବଂ ମୁହଁରୁ ଗୋଟିଏ ଗୋଟିଏ ପରିକ୍ରମା ସହିତ ନମ୍ବର ସଂଯୋଗ କରାଯାଇଛି। ଧରି ନିଆଯାଉ ବର୍ତ୍ତମାନ ସେ ଦେଶରେ ପହଞ୍ଚିଛି। ତାପରେ ପ୍ରତିଥରରେ ଗୋଟିଏ ଗୋଟିଏ ନମ୍ବର ଯୋଗ ହେଉଛି, ଯେମିତି 11, 12 ଇତ୍ୟାଦି। ଏହି ସମୟରେ ନିଶାକର ଓ ଗୋପୀ ହାତରେ ବଜାରର ଥଳି, ସେମାନେ ଭିତର ଘରୁ ଆସୁଛନ୍ତି ଏବଂ ଏହିପରି ଏକ ସମୟରେ ଏହି ଅପ୍ରତ୍ୟାଶିତ ସମ୍ବାଦଟି ରେଡ଼ିଓରେ ଘୋଷଣା ହେଉଛି। ରେଡ଼ିଓରେ ବାଜୁଥିବା ସଙ୍ଗୀତ ହଠାତ୍ ବନ୍ଦ ହୋଇଯାଇଛି, କିପରି ଏକ କିମ୍ଭୂତ କିମାକାର ଶବ୍ଦ। ଆଉ ତାପରେ ଘୋଷଣା, ଏକ ଜରୁରୀ ଘୋଷଣା। ଗୋଟିଏ ଭାଲୁ ହଠାତ୍ ଉତ୍କ୍ଷିପ୍ତ ହୋଇ ଜଙ୍ଗଲ ଭିତରୁ ପଳାଇ ଆସି ଆମର ଏ ସହର ଭିତରେ ଢୁକି ପଡ଼ିଛି। ସେ ଯେକୌଣସି ଜାଗାରେ ଥାଇପାରେ, ଯେକୌଣସି ଜାଗାରେ ପହଞ୍ଚିପାରେ, ଯେକୌଣସି ଲୋକର ଯେକୌଣସି ମୁହୂର୍ତ୍ତରେ ଯେକୌଣସି କ୍ଷତି କରିପାରେ। ଶୀର୍ଷାସନରେ ଥିବା କୈଳାସର ଗୋଡ଼ ଦୁଇଟା ତଳକୁ ଓହ୍ଲେଇ ଆସିଛି ଏବଂ ସେ ପ୍ରାୟ ଫ୍ଲାଟ୍। ମୁଗ୍ର ଭାଙ୍ଗୁଥିବା ସୁରେଶ ମହିଷାସୁର ମର୍ଦ୍ଦିନୀ ପରି ଭଙ୍ଗୀରେ ସ୍ଥିର ଏବଂ ନିଶାକର ଓ ଗୋପୀ ଆସୁ ଆସୁ ବାଟରେ ଠିଆ ହୋଇଯାଇଛନ୍ତି। ରେଡ଼ିଓଟି ମଧ୍ୟ ସେମିତି କେଁକଟ ଆୱାଜ କରି ଚାଲିଛି। ବାହାରୁ ଦେବକାନ୍ତ ଓ ମନମୋହନ ଆସିଲେ। ଏମାନଙ୍କର ଏପରି ଅବସ୍ଥା ଦେଖି ବିସ୍ମିତ, ମନମୋହନ ଯାଇ ରେଡ଼ିଓ ବନ୍ଦ କରିଦେଇଛି। ତାପରେ ଫ୍ଲାଟ୍ ହୋଇ ପଡ଼ିଥିବା କୈଳାସକୁ ଉଠାଇ ସିଧା ଠିଆ କରିଦେଇଛି ମନମୋହନ। କଥା କ'ଣ, ଘର ଭିତରେ ଆଟମ୍ବମ୍ ପଡ଼ିଛି ନା କ'ଣ, ସମସ୍ତେ ଏମିତି ଅବସ୍ଥାରେ, କ'ଣ ହେଇଛି? ଆରେ ଏ କୈଳାସ, କୈଳାସ ଭାଲୁ ମନମୋହନ। ଭାଲୁ ଭାଲୁ କ'ଣ କିଏ ନିଶାକର ବାବୁ, କଥା କ'ଣ? ନିଶାକର, ସହର ଭିତରକୁ ପଶି ଆସିଛି ଭାଲୁ ମନମୋହନ। ଆପଣ ଗୋଟିଏ ମହାଗାଲୁ, ଏମିତି କହି ବଜାର ଯିବା ବନ୍ଦ କରିଦେବେ, ଆଉ ଯାହା ପଚା ପକରା ପରିବା ଅଛି ତାକୁ ମେଣ୍ଟେଇ ଦେବେ। ଗୋପୀ, ନାଇଁ ଆଜ୍ଞା, ରେଡ଼ିଓ ପରା ଏବେ କହିଲା ମନମୋହନ। ଓ ରେଡ଼ିଓ କହିଲା, କୈଳାସ ଆରେ ରେଡ଼ିଓ ସିନା ବଜାର ଦର, ପାଣିପାଗ, ବନ୍ୟା ମରୁଡ଼ି ଏସବୁ ମିଛ କହେ, ହେଲେ ଭାଲୁ ଖବରଟା କାହିଁକି ଗାଲୁ କରିବ? ନିଶାକର, ତା ଛଡ଼ା ମୁଁ ପରୀକ୍ଷା କରି ନେଇଛି, ସକାଳ ଖବରଟା ସତ ହୋଇଯାଏ ବେଳେବେଳେ ମନମୋହନ। ହେଲା, ଏବେ ଭାଲୁ ନାମକ ଜୀବଟିଏ ସହର ଭିତରକୁ ପଶି ଆସିଛି, ଆସୁ ସେଥିରେ ତୁମର ଆମର ବା କ'ଣ ହେଇଯିବ? ଗୋପୀ, କ'ଣ ହେଇଯିବ? ଆପଣ ସହରରେ ରହିଛନ୍ତି, ଆପଣ କେଉଁଠୁ ଜାଣିବେ ଭାଲୁର ଆମ୍ପୁଡ଼ା କି ଭୟାନକ? କୈଳାସ, ସସେ ମୀରା, ସସେ ମୀରା, ସସେ ମୀରା। ସୁରେଶ, ଚୁପ୍ ଚୁପ୍। ମନମୋହନ, ସେଇଟା କି ମୀରା କହିଲୁ? କୈଳାସ, ସସେ ମୀରା, ରାଜେନ୍ଦ୍ର ତବ ପୁତ୍ରସ୍ୟ ଯଦି କଲ୍ୟାଣମିଚ୍ଛସି ଦେହି ଦାନମ ଦ୍ୟୁଜାତିଭ୍ୟ ଦେବତାମ ଆରାଧନାଂ କରୁ। ସୁରେଶ, ଚୁପ୍, ଭାଲୁ କଥା କହୁ କହୁ ଆମ ଆଗରେ ତେଲୁଗୁ କହୁଛୁ। କୈଳାସ, ତେଲୁଗୁ ନୁହେଁ, ସଂସ୍କୃତ। ସୁରେଶ, ହେଲା ତ, କ'ଣ ହେଇଗଲା ସବୁ? ଭାଲୁ ସାଙ୍ଗରେ ସଂସ୍କୃତର ସମ୍ପର୍କ କ'ଣ? କୈଳାସ, ବହୁତ ଘନିଷ୍ଠ ସମ୍ପର୍କ, ଭାଲୁ ଜାତିଟା ନିଶ୍ଚୟ ସଂସ୍କୃତରେ ପଣ୍ଡିତ, ନହେଲେ ଗଛରେ ଚଢ଼ିଥିବା ମଣିଷର ଜିଭ ଭିତରେ ସସେ ମୀରା ଲେଖିଲା କାହିଁକି? ଆରେ କାଳିଦାସ ଥିଲେ ବୋଲି ସିନା ତାକୁ ରକ୍ଷା କଲେ, ନହେଲେ ପୁଅକୁ ଭଲ କରିବା ପାଇଁ ରାଜାଙ୍କୁ ସେଇ ଭାଲୁର ଆଶ୍ରୟ ନେବାକୁ ପଡ଼ିଥାନ୍ତା। ଦେବକାନ୍ତ, ହଁ ହଁ, ମନେ ପଡ଼ୁଛି, କୌଣସି ଏକ ଭାଲୁ ବିଶ୍ୱାସଘାତକ ବନ୍ଧୁର ଜିଭରେ ସସେମୀରା ଲେଖିଦେଇଥିଲା। ନିଶାକର, ତାମାନେ ବୁଝିଲ କି ନାହିଁ, ଭାଲୁ ବିଶ୍ୱାସଘାତକତା ଆଦୌ ସହିପାରେ ନାହିଁ। ଗୋପୀ, ଯା ବଜାର ଥଳିଟା ରଖିଦେ, ଆଜି ଆଉ ବଜାର ଯିବା ସମ୍ଭବ ନୁହେଁ। ସୁରେଶ, ତାମାନେ ଆପଣ ଭାଲୁକୁ ଡରୁଛନ୍ତି? ମନମୋହନ, କାହିଁକି ଡରୁଛନ୍ତି କୁହନ୍ତୁ। କୈଳାସ, ସସେମୀରା, ସସେମୀରା। ଦେବକାନ୍ତ, ବିଶ୍ୱାସଘାତକ। କୈଳାସ, ରାଜେନ୍ଦ୍ର ତବସୁତସ୍ୟ ଯଦି କଲ୍ୟାଣ ମିଚ୍ଛସି। ମନମୋହନ, କୁହନ୍ତୁ କୁହନ୍ତୁ ନିଶାକର ବାବୁ, ଯଦି କଲ୍ୟାଣ ମିଚ୍ଛସି କଥାଟା ତେଲୁଗୁରେ ହେଉ କି ସଂସ୍କୃତରେ ହେଉ। ଦେବକାନ୍ତ, ନହେଲେ ଭାଲୁ ଆପଣଙ୍କୁ କଦାପି ନିଷ୍କୃତି ଦେବ ନାହିଁ। ନିଶାକର, ସେମିତି କହିବେନି, ମୁଁ କାହିଁକି ଖୁଏଇବି? ମନମୋହନ, କେଜାଣି, ଦେଖାଗଲା
ଆପଣ କୌଣସି ନା କୌଣସି କାରଣରୁ ଭାଲୁକୁ ଡରୁଛନ୍ତି। ସାଂସ୍କୃତ ଶ୍ଳୋକରୁ ଏକଥା ମଧ୍ୟ ଜଣାଗଲା, ଭାଲୁ ବିଶ୍ୱାସଘାତକମାନଙ୍କୁ ଘୃଣା କରେ। ତେଣୁ ସାଧାରଣ ଇକ୍ୱେସନରେ ଏହି ସିଦ୍ଧାନ୍ତରେ ଆମେ ପହଞ୍ଚି ପାରୁ। ସୁରେଶ, ଆପଣ ଜଣେ ବିଶ୍ୱାସଘାତକ। ନିଶାକର, କଣ କହିଲେ? ମନମୋହନ, ଆହା, ରାଗୁଛନ୍ତି କାହିଁକି ସାର୍? ମେସ୍ରେ ଆପଣ ଛୋଟ ବଡ଼ ବିଶ୍ୱାସଘାତକତା ନ କଲେ ମେସ୍ ଚଳେଇବା ଭାରି କଠିନ। ତେଣୁ ଭାଲୁ ଯଦି ଆକ୍ରମଣ କରେ ଆମେ ନିଶ୍ଚୟ ଡିଫେଣ୍ଡ କରିବୁ। ଯାଆନ୍ତୁ ଯାଆନ୍ତୁ, ବଜାରକୁ ଯାଆନ୍ତୁ, ମୋ ଭାଇର ଆଜି ଇଣ୍ଟରଭ୍ୟୁ, ଠିକ୍ ସମୟରେ ଯାଇ ନ ପହଞ୍ଚିଲେ। ନିଶାକର, ହୋଟେଲରେ ଖାଆନ୍ତୁ। ଗୋପୀ, ଆଜି ମେସ୍ରେ ରୋଷେଇ ବନ୍ଦ, ଯା। ଗୋପୀ ଭିତରକୁ ଚାଲିଗଲା। ଦେବକାନ୍ତ, ତାହେଲେ ଭାଇ? ମନମୋହନକୁ, କ'ଣ ହବ, 10 ବେଳେ ଇଣ୍ଟରଭ୍ୟୁ, 8 ବାଜିଲାଣି। ଘଡ଼ି ଦେଖିଲେ। ମନମୋହନ, କ'ଣ ନିଶାକର ବାବୁ କହୁନାହାନ୍ତି? ନିଶାକର, ବନ୍ଦ, ଆଜି ରୋଷେଇ ବନ୍ଦ। କୈଳାସ, ଭାଲୁ ଆସିବାର ଭୟରେ ନା ଆନନ୍ଦରେ? ନିଶାକର, ଆପଣ ଯାହା ଭାବିପାରନ୍ତି। ସୁରେଶ, ଶଳା ଆଚ୍ଛା ଭାଲୁ ଆସିଲା। କୈଳାସ, ଯଦି ବା ଆସିଲା ଯିବ କେତେବେଳେ? ମନମୋହନ, ଆଚ୍ଛା ଭାଲୁ କ'ଣ ଟୁର୍ ପ୍ରୋଗ୍ରାମ ଦେଇ ସହରକୁ ଗସ୍ତ କରିବାକୁ ଆସିଛି ଯେ, ତା ଯିବା ଆସିବା କଥା ଜଣାପଡ଼ିବ। କୈଳାସ, ଆଚ୍ଛା ଭାଲୁ ଖାଏ କ'ଣ? ଦେବକାନ୍ତ, ଏକଥା ଜାଣିବା କ'ଣ ଦରକାର? କୈଳାସ, ଦରକାର ନାହିଁ ଯେ, ତାର ଖାଦ୍ୟ ପାନୀୟ ଏଠିକି ଆସିବାର ମୋଟିଭ ଜଣାପଡ଼ିଯିବ। ସୁରେଶ, କିନ୍ତୁ ପେଟ ପୁରିବା ପାଇଁ ନିଶାକର ବାବୁ କିବା ଭାଲୁଟାଏ, ତା ପାଇଁ ଆପଣ ମେସ୍ ବନ୍ଦ କରିଦେବେ? ଭାଲୁ ପାଇଁ ଯଦି ମେସ୍ ବନ୍ଦ କରିଦେବେ ତାହେଲେ ହାତୀ ପାଇଁ ତ ଏ ଦେଶଟାକୁ ବନ୍ଦ କରିବାକୁ ଡାକରା ଦେଇଦେବେ। ଗୋପୀ ଚିତ୍କାର କରି ଭିତରକୁ ଦୌଡ଼ି ଦୌଡ଼ି ଆସିଲା। ମନମୋହନ, ଆରେ କ'ଣ ଏମିତି ହଉଛୁ? ଦେବକାନ୍ତ, ଭାଲୁ? କୈଳାସ, କାହିଁ, କୋଉଠି? ସୁରେଶ, କୋଉଠି ଅଛି? ଆଜି ତାର ଦିନେ କି ମୋର ଦିନେ, ଗଦା ବୁଲେଇ ବୁଲେଇ ଯାଉଥିଲା। କାହିଁ ରେ, କୋଉଠି ରେ ଭାଲୁକ? ଏଇ ଗଦା ଘାତେ ଆଜି ତତେ ପଠେଇବି ସମାନ ସଦନେ, କହ କହ କେଉଁଠାରେ ତୁହି? ଦେବକାନ୍ତ, ବାଥରୁମରେ। ସୁରେଶ ହଠାତ୍ ଠିଆ ହୋଇପଡ଼ିଲା। ସୁରେଶ, ବାଥରୁମରେ ମାନେ? ଦେବକାନ୍ତ, ପଛ ଦରଜାଟା ଖୋଲା ଥିଲା ବୋଧହୁଏ, ପଶି ଆସିଛି ଆଉ। ସୁରେଶ ଗଦା ନୁହେଁଲା। କୈଳାସ, କ'ଣ ସମନ ସଦନକୁ ପଠେଇବା ହେଇଗଲା? ସୁରେଶ, ଆରେ ବାହାରେ ବୁଲୁଥିଲେ ସିନା ଦେଖେଇ ଦେଇଥାନ୍ତି, ବାଥରୁମରେ ପଶିଛି ମାନେ ଛୋଟ ରୁମ୍ଟାଏ, ଫାଇଟ୍ କରିହେବନି ତା ଭିତରେ। ନିଶାକର, କ'ଣ କରାଯିବ ଏବେ? ବେଡ୍ରୁମ୍ରେ ଢୁକିଥିଲେ ପିଣ୍ଡାରେ ମଣିଷ ଶୋଇପଡ଼ିଥାନ୍ତା, ହେଲେ ବାଥରୁମରେ ଢୁକିଛି ମାନେ? କୈଳାସ, ଝାଡ଼ା ପରିସ୍ରା ଗାଧୁଆ ସବୁ ବନ୍ଦ। ଗୋପୀ, ତାହେଲେ ମୁଁ ସ୍ୱପ୍ନ ଦେଖୁନଥିଲି, ଭାଲୁଟା ସତକୁ ସତ ପଶି ଆସିଛି। ଦେବକାନ୍ତ, ମୁଁ ମୋ କଥା କ'ଣ ହବ, ମୋର ଇଣ୍ଟରଭ୍ୟୁ? ସୁରେଶ, ମୋର ବି ଆଜି ଅଫିସରେ ଗୋଟେ ଜରୁରୀ ଫାଇଲ୍ ଡିସ୍ପୋଜ୍ କରିବାର ଥିଲା, ମୋ ଅଫିସ ମୋତେ ସସ୍ପେଣ୍ଡ କରିବ। କୈଳାସ, ମୋର ଆଜି ଜଣଙ୍କ ସାଙ୍ଗରେ ଷ୍ଟେସନରେ ଦେଖା କରିବାର ଥିଲା। ନିଶାକର, ମେସ୍ର ରୋଷେଇ ବି ବନ୍ଦ ହୋଇଗଲା। ଗୋପୀ, ଆଜି ସମସ୍ତଙ୍କର ଝାଡ଼ା ପରିସ୍ରା ସବୁ ବନ୍ଦ। ହସି ଉଠିଲା। ତା ମାନେ ଭାଲୁ ବାହାରେ ଥିଲେ ଯେମିତି ବାହାରିବାର ଉପାୟ ନାହିଁ, ଭିତରେ ଥିଲେ ବି ସେମିତି ବାହାରିବାର ଉପାୟ ନାହିଁ। ନିଶାକର, ହଁ, ଏ ସହରରେ ନୁହେଁ, ଆମର ମେସ୍ ଭିତରେ ହିଁ ଭାଲୁର ଉପଦ୍ରବ ହୋଇଉଠିଛି। ଠିକ୍ ଏହି ସମୟରେ ଭାଲୁର ଗର୍ଜନ ଶୁଭିଲା ଏବଂ ତା ଗର୍ଜନ ସହିତ ସମସ୍ତେ ଭୟରେ ଫ୍ରିଜ୍ ହୋଇଗଲେ। ସମୟ ସନ୍ଧ୍ୟା, ଅନ୍ଧାରରେ ଟିଭିର ଦୃଶ୍ୟ ଫୁଟି ଉଠିଲା। ଜଣେ ମହିଳା ଆନାଉନ୍ସମେଣ୍ଟ କରୁଛନ୍ତି। ବହୁ ଅନୁସନ୍ଧାନ ଏବଂ ଖୋଜାଖୋଜି କଲାପରେ ମଧ୍ୟ ଆଜି ଦିନସାରା ଜଙ୍ଗଲରୁ ପଳାଇ ଆସିଥିବା ଭାଲୁଟିର ସନ୍ଧାନ ମିଳିନାହିଁ। ରାଜ୍ୟର ପୁଲିସ ବାହିନୀ, କ୍ଷମା କରିବେ, ସହରର ପୁଲିସ ବାହିନୀ ଏବଂ ଅନ୍ୟାନ୍ୟ ଅନୁସନ୍ଧାନକାରୀ ଦଳ ଛୋଟ ବଡ଼ ଶିକାରୀ ଏବଂ ଉତ୍ସାହୀ ଯୁବକମାନଙ୍କୁ ନେଇ ସରକାର ଗୋଟିଏ ଅନୁସନ୍ଧାନ ସ୍କ୍ୱାଡ୍ ଖୋଲିଛନ୍ତି। ଯିଏ ବା ଯେଉଁମାନେ ଭାଲୁର ସନ୍ଧାନ ପାଇବେ ତୁରନ୍ତ ସେହି ସ୍କ୍ୱାଡ୍କୁ ଜଣାଇବାକୁ ଅନୁରୋଧ। ସର୍ବଶେଷ ଖବରରୁ ଜଣାଯାଇଛି, ଆଜି ସହରରେ ହେବାକୁ ଥିବା ଇଣ୍ଟରଭ୍ୟୁ, କ୍ରିକେଟ୍ ଖେଳ ଓ ଅନ୍ୟାନ୍ୟ ବ୍ୟବସ୍ଥା ସବୁ ଏଇ ଭାଲୁ ଉପଦ୍ରବ ପାଇଁ ବନ୍ଦ ରହିଛି। ଦର୍ଶକମାନଙ୍କୁ ଆମେ ଜଣାଇ ଦେଉଛୁ ଯେ ଆଜି ରାତି 9:50 ଭାଲୁ ଉପରେ ଏକ ବୃତ୍ତଚିତ୍ର ପ୍ରଦର୍ଶନ କରିବୁ। ତାର ସ୍ୱଭାବ, ଚରିତ୍ର ଏବଂ ଅନ୍ୟାନ୍ୟ ବିଷୟକୁ ନେଇ ଏଇ ଚିତ୍ରଟି ପ୍ରସ୍ତୁତ କରାଯାଇଛି। ନିଶାକର ବାବୁ ସେଇ ଅନ୍ଧାର ଭିତରେ ଟିଭି ସୁଇଚ୍ ଅଫ୍ କଲେ ଏବଂ ଗଜର ଗଜର ହୋଇ କହୁଥିଲେ। ନିଶାକର, ଖୋଜୁଥା, ଏବେ ଜାଲ ପକେଇ ଖୋଜୁଥା, ତମ ଅନୁସନ୍ଧାନ ସ୍କ୍ୱାଡ଼କୁ କ୍ୟା କହୁଁ, ତମକୁ କ୍ୟା କହୁଁ, ଭାଲୁ ଆସି ଆମର ଝାଡ଼ା ପରିସ୍ରା ବନ୍ଦ କରିସାରିଲାଣି। ଆରେ ଏ ସୁଇଚ୍ଟା କୁଆଡ଼େ ଗଲା? ଏମାନେ ସବୁ ଟିଭି ଖୋଲିଦେଇ କୁଆଡ଼େ ବି ଗଲେ? ହଁ, ପାଇଛି ପାଇଛି, ସୁଇଚ୍ଟା ଅନ୍ ହେଲା, ମଞ୍ଚ ଆଲୋକିତ ହେଲା ଏବଂ ସୁଇଚ୍ ତଳେ ଠିଆ ହୋଇ ନିଶାକର ବାବୁ ଚାରିଆଡ଼କୁ ଦୃଷ୍ଟି ନିକ୍ଷେପ କଲେ। ଖଟ ଉପରେ କଳା କମ୍ବଳଟିଏ ମୁଣ୍ଡଠାରୁ ଗୋଡ଼ ଯାଏ ଢାଙ୍କି ହୋଇ ଗୋପୀ ନେପ୍ଟେଇ ହୋଇ ପଡ଼ିଛି। ନିଶାକର ବାବୁ ଭୟରେ ଚିତ୍କାର କରିଉଠିଲେ।
श्रोता बंधु एठे रखुछु एकांकिका भालु उपद्रवर प्रथम भाग एहार द्वितीय भाग आपण माने परवर्ती वीडियो रे सुनि परिबे। आपण माने जदि हमर चैनल रे नुवा तेबे एहाकु सब्सक्राइब करबा को भूलंतु नाही। बंधु मानक मध्यरे मध्य शेयर निश्चित करिबे। रहिलु नमस्कार।